ପଡ଼ିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସ୍ତତ। ପୁରୀ ବଡ଼ଦାଣ୍ଡରେ ପାଣି ପିଇବା ହେଲା କାଳ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ତଳେ ଥିବା ଶିଉଳିରେ ଗୋଡ଼ ଖସି ଆହତ ହେଲେ ଭକ୍ତ। ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଅଳ୍ପକେ ବର୍ତ୍ତିଲା ଜୀବନ। ଶ୍ରୀମନ୍ଦିର ସମ୍ମୁଖ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଣି କଳରୁ ପାଣି ପିଇବାକୁ ଯାଇଥିବା ବେଳେ ଘଟିଛି ଏଭଳି ଘଟଣା। ଶିଉଳିରେ ଗୋଡ଼ ଖସିଯିବାରୁ ପଡ଼ି ଯାଇଥିଲେ ଭକ୍ତ। ହାତ ପାପୁଲିରେ ଗଳି ଯାଇଥିଲା ଲୁହା ରଡ୍। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ଚିକିତ୍ସାଳୟକୁ ନିଆଯାଇଥିଲା। मंदिर के पास में प्याऊ है, तो सरदर में पानी पीने के लिए गया तो फिसल गया। उस पानी था जहाँ चिकनाई थी तो फिसल गया, तो वो हाथ उस रोड पर गया तो हाथ में लगा, दूसरा किधर लगा? नहीं, ओनली हाथ पर, दूसरा किधर कुछ प्रॉब्लम नहीं है। इसमें क्या घुसा? रोड घुसा ना? हाँ, वो स्टील का सा रोड था, वो घुसा। सीधा सड़क टैप रु विशुद्ध पानी जोगाइबा उद्देश्य रे पुरी रे आरंभ होइतला ड्रिंक फ्रॉम टैप योजना। ଶ୍ରୀକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକ ଓ ଯାତ୍ରୀଙ୍କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସ୍ଥାପନ ହୋଇଥିଲା ଉନ୍ନତମାନର ଟ୍ୟାପ୍। ଲଣ୍ଡନ ସିଙ୍ଗାପୁର ଭଳି ପୁରୀରେ ଏହି ସୁବିଧା ଉପଲବ୍ଧ କଥା କହି ବାହାବା ନେଇଛନ୍ତି ସରକାର, କିନ୍ତୁ ଏହି ଟ୍ୟାପ୍ର ଅବସ୍ଥା କିପରି ଅଛି ତାହା ବୁଝିବାକୁ ପ୍ରଶାସନ ନିକଟରେ ନାହିଁ ସମୟ। କେଉଁଠି ଟ୍ୟାପ୍ ଅଚଳ ତ ଆଉ କେଉଁଠି ଟ୍ୟାପ୍ ନିକଟରେ ଶିଉଳି ଜମିଲାଣି। ଅଧିକାଂଶ ଟ୍ୟାପ୍ କ୍ୟାବିନ୍ ଭିତରେ ଲୁଚିଗଲାଣି, ଯାହା ପ୍ରଶାସନର ଅବ୍ୟବସ୍ଥା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବିଫଳତାକୁ ପଦାରେ ପକାଇଛି। ପୁରୀ ସହର ସାରା କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି, କେଉଁଠି ପାଇପ୍ ଛିଣ୍ଡିଗଲାଣି, କେଉଁଠି ଶିଉଳି, ଏମିତି ଅବସ୍ଥାରେ ପଡ଼ିରହିଛି। ଏଇ ରିସେଣ୍ଟ ଖବର ମାନେ ଯେଉଁଟାକି ଆସିବେ ସ୍ୱଚ୍ଛକ୍ଷରେ ଦେଖିଛୁ ଯେ ଗୋଟେ ରାଜସ୍ଥାନରୁ ଆସିଥିବା ଜଣେ ପର୍ଯ୍ୟଟକ ସେ ପାଣି ପିଇବାକୁ ଯାଉଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ଯେଉଁ ସେ ଯେଉଁ ସ୍ଲାବ୍ ପଡ଼ିଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଟ୍ୟାପ୍ ଯେଉଁ ତାର ଚାରିପଟେ ଯେଉଁ ସ୍ଲାବ୍ ପଡ଼ିଛି ସେଥିରେ ତାଙ୍କ ଗୋଡ଼ ଖସିଗଲା, ଯାହାଦ୍ୱାରା ତାଙ୍କ ହାତରେ ଗୋଟେ ଷ୍ଟିଲ୍ ରଡ୍ ଏପଟୁ ମାନେ ଏପଟେ ପଶିକି ସେପଟେ ବାହାରି ପଡ଼ିଲା। କିନ୍ତୁ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ମାନେ ଲଜ୍ଜିତ ହେଉଛନ୍ତି କେଉଁମାନେ? କେବଳ ପୁରୀ ପ୍ରଶାସନ ନିଜେ ଲଜ୍ଜିତ ହେଉଛି, ଓଡ଼ିଶା ସରକାର ଲଜ୍ଜିତ ହେଉଛନ୍ତି, କାରଣ ଆଙ୍କର ଆଡ଼ଭଟାଇଜ୍ ସୀମିତ ରହିଯାଉଛି। ନାଇଁ, ସେମିତି କିଛି ନାହିଁ, ଆମର ମୋଟାମୋଟି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଦୁଇଟା ମେନ୍ କମ୍ପୋନେଣ୍ଟ ରହୁଛି କି ହାଉସ୍ ହୋଲ୍ଡରେ ଲୋକମାନେ 24 ଘଣ୍ଟା କଣ୍ଟିନ୍ୟୁଅସ୍ଲି ପୋର୍ଟେବଲ୍ ୱାଟର୍ ପାଆନ୍ତୁ। ତ ରେଗୁଲାରଲି ଆମର PHD ତରଫରୁ ଅଡିଟ୍ କରାହେଉଛି, ସାମ୍ପଲ୍ କଲେକ୍ସନ୍ କରିକି ଚେକିଂ କରାହେଉଛି, ଆଭେଲେବିଲିଟିକୁ ଇଲେକ୍ଟ୍ରୋନିକ୍ ସେନ୍ସର୍ ଥ୍ରୁରୁ ମନିଟର୍ ବି କରାହେଉଛି, ସେଥିରେ ପରଫର୍ମାନ୍ସ ସାଟିସ୍ଫାକ୍ଟ୍ରି ରହୁଛି। ବଟ୍ ଯେଉଁ ଯେଉଁ ଆମର ୱାଟର୍ ଫାଉଣ୍ଟେନ୍ ଯେଉଁଟାକୁ କୁହାହେଉଛି, ଯେଉଁଟାକି ପବ୍ଲିକ୍ ପ୍ଲେସେସ୍ରେ ପିଇବା ପାଇଁ ଲୋକମାନେ ବ୍ୟବହାର କରନ୍ତି, ତ ଯେହେତୁ ପବ୍ଲିକ୍ ପ୍ଲେସ୍ରେ ସେଇଟା ଆମର ବଡ଼ଦାଣ୍ଡରେ ବି 150-200 ଲାଗିଛି, ଆଉ ବିଚ୍ ରୋଡ଼୍ରେ ବି ଗୁଡ଼ାଏ ଲାଗିଛି, ବେଳେ ବେଳେ ସେଇଟାକୁ ମାନେ ତାର ମେଣ୍ଟେନାନ୍ସ ଇସ୍ୟୁ ରହୁଛି। ତ ଆମକୁ ନଲେଜ୍ ଆସିଲା ପରେ ଆଉ PHDକୁ ନଲେଜ୍ ଆସିଲା ପରେ ଆମେ ଇମିଡିଏଟ୍ଲି PHDକୁ ଡାଇରେକ୍ଟ କରୁଛୁ କି ତାକୁ ରିପେୟାର କରନ୍ତୁ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଅବସ୍ଥା ଏବେ ବେହାଲ। କେବେ ପଦକ୍ଷେପ ନିଆଯାଇ ଏହାକୁ ବ୍ୟବସ୍ଥିତ କରାଯିବ ଦେଖିବାକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।